କେହି ବାହାରିବେନି ପଦାକୁ। ଆଜି ରାତି 9ରୁ ସୋମବାର ଯାଏ କଟକଣା। କାଲିଠୁ ସପ୍ତାହାନ୍ତ ସଟଡାଉନ। ସକାଳ 5ରୁ 6ଟା ଘଣ୍ଟାଏ କୋହଳ। ଆସନ୍ତା କାଲି ଓ ରବିବାର ସାରା ରାଜ୍ୟ ସଟଡାଉନ। ଆଜି ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ଶନିବାର ସକାଳ 5ଟା ଯାଏ ବଳବତ୍ତର ରହିବ। ଶନିବାରଠୁ ରବିବାର ସମ୍ପୂର୍ଣ୍ଣ ଦିନରାତି ସଟଡାଉନ। ଅର୍ଥାତ୍ ଆଜିଠୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଗାଡ଼ି ମଟର ସବୁ ବନ୍ଦ। ତେବେ ସଟଡାଉନ ବେଳେ ଘଣ୍ଟାଏ କୋହଳ ମିଳିବ। ସକାଳ 5ରୁ 6ଟା ଘଣ୍ଟାଏ ପାଇଁ ଯେଉଁମାନେ ଜଗିଂ, ମର୍ଣ୍ଣିଂ ୱାର୍କ ବା ସାଇକେଲିଂ କରୁଛନ୍ତି ସେମାନଙ୍କ ପାଇଁ ଫ୍ରି କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ଏବେ ଗଣମାଧ୍ୟମରେ ଯଥା ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସାମାଜିକ ଗଣମାଧ୍ୟମରେ କେତେ ଗୁଡ଼ିଏ କୋରି ଆସିଛି ଯେ ଏଇ ସଟଡାଉନ୍ ଶନିବାର ସକାଳୁ ଆରମ୍ଭ ହେବ କି ସନ୍ଧ୍ୟାରେ ଆରମ୍ଭ ହେବ। ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ସପ୍ତାହାନ୍ତ ସଟଡାଉନ୍ ଯେଉଁଠି ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ ହେବ ଶନିବାର ଏବଂ ରବିବାର ମେ 15 ପର୍ଯ୍ୟନ୍ତ ବଳବତ୍ତର ରହିବ, ତାହା ଶନିବାର ସକାଳୁ ଆରମ୍ଭ ହେବ ଏବଂ ଶନିବାର ରବିବାର 2 ଦିନ ରହିବ। ତା ଅର୍ଥ ଶୁକ୍ରବାର ସନ୍ଧ୍ୟାରେ ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଥିବ ସେଇ ନାଇଟ୍ କର୍ଫ୍ୟୁରୁ କଣ୍ଟିନ୍ୟୁ କରିବ ସଟଡାଉନ୍। ନାଇଟ୍ କର୍ଫ୍ୟୁ ସରୁ ସରୁ ସକାଳୁ ସଟଡାଉନ୍ ଆରମ୍ଭ ହେବ ଏବଂ ତାହା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ରହିବ। ତେଣୁ ତା ଅର୍ଥ ଶୁକ୍ରବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ନାଇଟ୍ କର୍ଫ୍ୟୁ କଣ୍ଟିନ୍ୟୁ କରିଯିବ ସଟଡାଉନ୍କୁ ଏବଂ ସଟଡାଉନ୍ ସରିବ ସୋମବାର ସକାଳ 5ଟା। ଭୁବନେଶ୍ୱରରେ ସଟଡାଉନ୍ ପାଇଁ ପ୍ରସ୍ତୁତ ପୋଲିସ ପ୍ରଶାସନ। ଆଜି କର୍ଫ୍ୟୁ ଓ କାଲିଠୁ ସଟଡାଉନ୍ ଲାଗି ବିଭିନ୍ନ ଗଳି କନ୍ଦିରେ ପୋଲିସର ନଜର ରହିବ। ତେବେ କଟକଣାରୁ ଅତ୍ୟାବଶ୍ୟକ ଜିନିଷକୁ ବାଦ ଦିଆଯାଇଛି। ମିଲ୍କ ସପ୍ଲାଏ, ହୋମ୍ ଡେଲିଭରି, ଔଷଧ ଦୋକାନ, ଯାତ୍ରୀଙ୍କ ପାଇଁ ଏୟାରପୋର୍ଟ, ରେଲୱେ ଷ୍ଟେସନରେ ରହୁଥିବା ଟ୍ୟାକ୍ସି ଚାଲିବ। ତେବେ କୋଭିଡ୍ ସମ୍ପର୍କିତ କିଛି ବି ଇସ୍ୟୁ ଥିଲେ 1929 ଏହି ନମ୍ବରରେ ଯୋଗାଯୋଗ କରି ସହାୟତା ନେଇପାରିବେ ବୋଲି କହିଛନ୍ତି ବିଏମ୍ସି କମିଶନର। ସେପଟେ କଟକରେ ମଧ୍ୟ ସହରର 25 ଜାଗାରେ ହେବ ଚେକ୍ପୋଷ୍ଟ। ଅତିରିକ୍ତ 10 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ସଟଡାଉନ୍ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବା ଜାରି ରହିବ। ଅମାନିଆ ହେଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ପ୍ରାକ୍ଟିକାଲି ଯଦି ଆପଣ ଦେଖିବେ ଆଜି ରାତିରେ ହିଁ ତାର ଇମ୍ପାକ୍ଟଟା ହେଇଯିବ, ବିକଜ୍ ନାଇଟ୍ କର୍ଫ୍ୟୁ 9ଟା ବେଳେ ହେଉଛି ଆଣ୍ଡ କାଲିଠୁ ସେଇଟା କଣ୍ଟିନ୍ୟୁ କରିଯିବ ୱିକେଣ୍ଡ ସଟଡାଉନ୍ରେ। ୱିକେଣ୍ଡ ସଟଡାଉନ୍ରେ କିଛି କିଛି ଜିନିଷରେ ରିଲାକ୍ସେସନ୍ କରାହେଇଛି, ଯେ ଲାଇକ୍ ବୁଥ୍ ରିଲେଟେଡ଼୍ ମିଲ୍କ ସପ୍ଲାଇ, ହୋମ୍ ଡେଲିଭରିଜ୍, ଆଉ ଇଏ ସବୁ ଏୟାରପୋର୍ଟ, ରେଲୱେ ଷ୍ଟେସନ୍ସର ଯେଉଁ ଟ୍ୟାକ୍ସି ଇଏ ସବୁ ରହୁଛି, ସୋ ତା ଉପରେ ଏଇଟା ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ସୋ ଆଇ ୱିଡ୍ ରିକ୍ୱେଷ୍ଟ ଭୁବନେଶ୍ୱରବାସୀଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସବୁ ମାନେ ଯେମିତି ଏହାକୁ ମାନିବେ। ଇଏ ସବୁ ଆରେଞ୍ଜମେଣ୍ଟରେ ଆମର 10 ପ୍ଲାଟୁନ୍ ଫୋର୍ସ ବାହାରୁ ଡିପ୍ଲୟ ହେଇଛି। ତା ଛଡ଼ା ଆମର ଜିଲ୍ଲାର ବି କନଷ୍ଟେବଲ୍ସ, ହୋମଗାର୍ଡ଼ ଅଫିସର୍ସ ଆର୍ ସିନିୟର ଅଫିସର୍ସ ବି ସେଠି ରାଉଣ୍ଡ ଲଗାଇବେ, ସୁପରଭିଜନ୍ କରିବେ, ସବୁ ଆରେଞ୍ଜମେଣ୍ଟକୁ କଡ଼ାକଡ଼ି ଏନ୍ଫୋର୍ସ କରାଯିବ। ସମସ୍ତଙ୍କୁ ଘର ଯିବା ପାଇଁ ପରମିସନ୍ ଅଛି। ସେମାନେ ତାଙ୍କର ଟିକେଟ୍ ଦେଖାଇ ପାରିବେ, ଯେମାନେ ଷ୍ଟେସନକୁ ଯାଉଛନ୍ତି ୟା ଷ୍ଟେସନରୁ ଆସୁଛନ୍ତି ସେମାନେ ତାଙ୍କର ଟିକେଟ୍ ଦେଖାଇକି ଯିବା ଆସିବା କରିପାରିବେ। ଏମାନଙ୍କୁ ଲୋକଙ୍କୁ ପରମିସନ୍ ଖୋଲା ରହିବ ନା ପର୍ଟିକୁଲାର କିଛି ନା ସବୁ ମେଡ଼ିସିନ୍ ନାଇଁ, ମେଡ଼ିସିନ୍ ଷ୍ଟୋର୍ ଏବେ ଏମିତି କିଛି ରେଷ୍ଟ୍ରିକ୍ସନ୍ କରାଯାଇନି, ମେଡ଼ିସିନ୍ ଷ୍ଟୋର୍ ପ୍ରାୟ ସବୁ ଖୋଲା ରହେ। ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି, ଏଥିପାଇଁ କଟକଣା କଡ଼ାକଡ଼ି କରାଯାଉଛି। ତେବେ ଆସନ୍ତାକାଲି ହେବାକୁ ଥିବା ସଟଡାଉନ୍ ବେଳେ ଅତ୍ୟାବଶ୍ୟକ କାମକୁ ଅନୁମତି ରହିଛି। ଜରୁରୀକାଳୀନ କାମରେ ଥିବା କର୍ମଚାରୀ ପରିଚୟ ପତ୍ର ଦେଖାଇ ଯାତାୟତ କରିପାରିବେ। ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ସହ କଟକରୁ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।